ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି। ଗାଜର ରସମଲେଇ ତ ଆପଣମାନେ ବହୁତ ଖାଇଥିବେ ଆଉ ଭିଡ଼ିଓ ବି ମଧ୍ୟ ଦେଖିଥିବେ। କେବେ ବିଟ୍ରେ ରସମଲେଇ ବନେଇଛନ୍ତି? ମୁଁ ଜାଣିଛି ପରା, ଆପଣମାନେ ଟ୍ରାଏ କରିନଥିବେ। ଏଇ ବିଟ୍ରେ ବି ରସମଲେଇ କରିକି ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗେ। ତ ଏ ବିଟ୍ ରସମଲେଇ କରିବା ପାଇଁ ବିଟ୍କୁ ଆମେ ଏମିତି ଚୋପା ଛଡ଼େଇ ନେବା, ତାପରେ ତାକୁ ଏମିତି କାଟି ନେବା। ଦେଖନ୍ତୁ, ଯେମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବ, ତାକୁ ଛୋଟ ଛୋଟ ଏମିତି କାଟି ନେବା। ଏଇ ବିଟ୍ ରସମଲେଇ ଆପଣମାନେ କାହାରିକି ବି କହିବେନି, ନହେଲେ ମାର୍କେଟରୁ ବିଟ୍ ପୁରା ଗାୟବ ହିଁ ହେଇଯିବ। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପୁରା ପେଷ୍ଟ ଏମିତି ହେଇଯାଇଛି। ଏବେ ଗୋଟେ କଡ଼େଇ ବସେଇବା। ସେଥିରେ ପୁରା ଦେଶୀ ଗୁଆ ଘିଅ ମୁଁ ନେଇଯାଇଛି। ଏବେ ଏଇ ଘିଅରେ ଯେଉଁ ବିଟରୁଟ୍ ଆମେ ପେଷ୍ଟ ବନେଇଥିଲେ, ତାକୁ ନେଇକି ଏପଟ ସେପଟ କରି ତାକୁ ଭଲ ଭାବରେ ଭାଜି ନେବା, ଯେମିତି ବିଟରୁଟ୍ର ସବୁ ପାଣି, ଦେଖନ୍ତୁ, ପ୍ରାୟ ସବୁ ମରିଗଲାଣି। ଏବେ ଆମେ ସେଥିରେ 1 କପ୍ ସୁଜି ପକାଇ ନେବା। ଏବେ ତାକୁ ଆମେ ଭଲ ଭାବରେ ଆଉ ଟିକେ ଭାଜି ନେବା। ସୁଜି ଭଲ ଭାବରେ ଭଜା ହୋଇଗଲା। ଏବେ ଆମେ ଏଥିରେ ଦେଇଦେବା ଆଉ ଟିକେ ଘିଅ। 1 ଚାମଚ ଘିଅ ପକାଇ ନେଲେ। ତାପରେ ତାକୁ ମଧ୍ୟ ଟିକେ ଏପଟ ସେପଟ କରି ପୁଣି ଭଲ ଭାବରେ ଟିକେ ଭାଜି ନେବା। ଏବେ ଏଥିରେ ଯେମିତି ଆମେ 1 କପ୍ ସୁଜି ନେଇଥିଲେ, ସେମିତି 1 କପ୍ ଆଉ ଟିକେ ଅଧିକ କ୍ଷୀର ନେଇକି ତାକୁ ଭଲ ଭାବରେ ଯେମିତି ସୁଜିଟା ଆମର ସିଝିବ, ସେଇଭଳିଆ ଏବେ ଭଲ ଭାବରେ ତାକୁ ଭାଜି ନେବା। ମନେ ରଖିବେ, 1 କପ୍ ସୁଜି ହେଲେ ତାକୁ ଆଉ 2 କପ୍ ପାଖାପାଖି କ୍ଷୀର ଟିକେ ନେଇଯିବେ। ଏବେ ସେଥିରେ ଚିନି ବି ଟିକେ ଟେଷ୍ଟ ଅନୁସାରେ ଦେଇଦେବା, ଯିଏ ଆପଣମାନେ ଯେତିକି ମିଠା ଖାଇପାରିବେ। ଏବେ ଗୋଟେ ଥାଳିରେ ଟିକେ ଘିଅ ଏମିତି ଲଗେଇ ନେବା। ତାପରେ ଆମର ଏବେ ସୁଜିଟି ଭଲ ଭାବରେ ଭାଜି ହେଇକି ତାର ପାଣି ବି ସବୁ ମରିଗଲାଣି, ପୁରା ଡ୍ରାଏ ହେଇଗଲାଣି। ଏବେ ତାକୁ ଆମେ ଏମିତି ପ୍ଲେଟ୍ରେ କାଢ଼ି ନେବା ସେ ଥାଳିଆରେ। ତାପରେ ଗୁଳା ବନେଇବା ପୂର୍ବରୁ ହାତରେ ଏମିତି ଦୁଇ ହାତରେ ଟିକେ ତେଲ ନେଇକି ଏବେ ଗୁଳା ପ୍ରସ୍ତୁତ କରିବା। ଏମିତି ଛୋଟ ଛୋଟ, ଯେମିତି ଆମେ ଗାଜର ରସମଲେଇରେ ଗୋଲ କରୁଥିଲେ, ସେଇଭଳିଆ ବିଟ୍ରେ ବି ଆମେ ଏମିତି ଗୋଲ ଗୋଲ କରିନେବା। ଏଇ ଦେଖନ୍ତୁ, ପୁରା ଗୋଲାପ ଜାମୁନ ଭଳିଆ ଦେଖାଯାଉନି? ପୁରା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, ତାକୁ ଟିକେ ଷ୍ଟିମ୍ କରିନେବା। ଏବେ ସବୁ ଗୁଳା ଗୁଡ଼ିକୁ ଏମିତି ଗୋଟେ ଜାଲିରେ ଆମେ ସବୁ ନେଇଯିବା ଆଉ ତାକୁ ଅଳ୍ପ ସମୟ, ଜଷ୍ଟ 10 ମିନିଟ୍ ପାଖାପାଖି ଆମେ ତାକୁ ଟିକେ ଷ୍ଟିମ୍ କରିନେବା। ଏପଟେ ଏଗୁଡ଼ା ଷ୍ଟିମ୍ ହେଲା ଭିତରେ ଆମେ ଅନ୍ୟପଟେ କ୍ଷୀର ଗରମ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଟିକେ ଚିନି ପକାଇକି ତାକୁ ଏପଟ ସେପଟ ଏମିତି ଘାଣ୍ଟି ନେବା। ତାପରେ ଟିକେ ଉଷୁମ କ୍ଷୀରରେ ଏମିତି ଗୋଟେ ପ୍ୟାକେଟ୍ ଆମେ ଅମୁଲ ନେଇଯାଇଛୁ, ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଏଥିରେ 1 କି ଦେଢ଼ ଚାମଚ ପାଖାପାଖି କଷ୍ଟର୍ଡ଼ ପାଉଡ଼ର ମଧ୍ୟ ମିଶାଇ ନେବା ଭଲ ଭାବରେ। ଏଗୁଡ଼ା ଭଲ ଭାବରେ ଗୋଳେଇ ସାରିଲା ପରେ କ୍ଷୀରରେ ଏମିତି ପକାଇ ନେବା। ତାପରେ କ୍ଷୀର ତ ତା'ର ଭଲ ଭାବରେ ଫୁଟିଲା। ଏବେ ଏଥିରେ ଅଳେଇଚ ମଧ୍ୟ ଏମିତି ଟିକେ ଛେଚିକି ପକାଇ ନେବା। ଏବେ କ୍ଷୀର ତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଷ୍ଟିମ୍ କରିକି ବିଟ୍ରୁଟ୍ ଜାମୁନ ଯେଉଁ ଆମେ ରଖିଥିଲୁ, ତାକୁ ଏଇ କ୍ଷୀରରେ ଏବେ ପକାଇ ନେବା। ଆଉ ତାକୁ ବି ମଧ୍ୟ 5 ମିନିଟ୍ ଖାଲି ଜଷ୍ଟ ଫୁଟେଇବା, ବେଶୀ ଫୁଟେଇବେନି। ଏଇ ଦେଖନ୍ତୁ, ଏବେ ଆମେ ଏଥିରେ ଆମର କଟା ଡ୍ରାଏ ଫ୍ରୁଟ୍ସ ସବୁ ପକାଇ ନେବା। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ, ତାକୁ ଏମିତି କାଟିକି ନେଇଯିବେ। ରେଡ଼ି ହେଇଗଲା ଆମର ବିଟ୍ରୁଟ୍ ରସାବଳି। ସତ କହୁଛି, ଖାଇବାକୁ ବି ଯେମିତି ଗାଜର ରସାବଳି ଲାଗୁଥିଲା ନା, ପୁରା ସେଇଭଳିଆ ଟେଷ୍ଟ। ଏତେ ସୁନ୍ଦର ଟେଷ୍ଟ ଯେ ଆପଣ ଥରେ ଟ୍ରାଏ ନିହାତି କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ।